ଜୟ ଜଗନ୍ନାଥ, ନମସ୍କାର। ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ମୋ YouTube channel Odia village and ଲାଇଫଷ୍ଟାଇଲକୁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ମତେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡିଓ କରିବା ପାଇଁ ମତେ ଇଣ୍ଟରେଷ୍ଟ କରାନ୍ତୁ, ଯାହାଫଳରେ କି ମୁଁ ଇଣ୍ଟରେଷ୍ଟ ହେଇକି ଆହୁରି ମସ୍ତ ମସ୍ତ ଭିଡିଓ ବନେଇବି। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଜମାରେ ଭୁଲନ୍ତୁନି। ମୁଁ ଗୋଟେ ନ୍ୟୁ ୟୁଟ୍ୟୁବର। ଆପଣମାନଙ୍କ ସପୋର୍ଟ ହିଁ ମତେ ଆଗକୁ ନେଇପାରିବ ଆଉ ଆପଣମାନେ ମତେ ସପୋର୍ଟ କଲେ ହିଁ ମୁଁ ଗାଁର ଚାଲିଚଳନ ସବୁ କିଛି ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ଦେଖେଇ ପାରିବି। ହଁ, ନିହାତି ମୋ ଚ୍ୟାନେଲରେ ଆପଣମାନେ କେବଳ ଆଉ କେବଳ ଭିଲେଜ ଲାଇଫ ବିଷୟରେ ଜାଣିବେ, ଆଉ କିଛି ନାହିଁ ଏଥିରେ। ଆଜି ଭିଡିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ମୋ ମାଟି ଘର ବିଷୟରେ ବି ମୁଁ ଦେଖେଇଛି। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଯଦି ମୋ ଘର, ମାଟି ଘରଟି ଭଲ ଲାଗେ ତ ଲାଇକ୍ କରନ୍ତୁ ଆଉ କମେଣ୍ଟରେ କହିବେ ଯେ ମୁଁ ଫୁଲ ବ୍ଲଗ ଆଣିବି କି ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୁଁ ଫୁଲ ଭିଡିଓ ଘରର ଆଣିବି। ଆଜିକାଲି ତ ସମସ୍ତଙ୍କର ପକ୍କା ଘର, ବଟ୍ ଆମର ମାଟି ଘର ଆଉ ମାଟି ଘରରେ ବି ଛପର ଅଛି, ଟାଇଲ ଛପର ଆମର ମାଟି ଘରେ। ଆଉ ଆମର କୋଠା ପାହାଚ ଯୋଉ କୁହନ୍ତିନି, ଆପଣ ମାନଙ୍କର ତ ଆଜିକାଲି ସିଡି ଅଛି ଛାତ ଘରେ, କିନ୍ତୁ ଆମର ମାଟି ଘରେ ସେ ଟାଇମରେ ମୋ ଜେଜେବାପା ଜେଜେମା କରିଥିଲେ, ସିଡି ପାହାଚ କରିଥିଲେ। ମୁଁ ସେଇଟା ବି ଆପଣ ମାନଙ୍କୁ ଦେଖେଇବି। ଉପର ତାଲା ବି ଅଛି ଆମର, ଦି ତାଲା ଘର ମାଟି ଘରର, ଯୋଉଟା କି ବହୁତ ମସ୍ତ ଘର। ଆପଣମାନଙ୍କୁ ମୁଁ ଫୁଲ ଭିଡିଓ ଦେଖେଇବି। ବାକି ଏବେ ଆପଣ ମାନେ ଜଲ୍ଦି ମତେ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଯେ ଦେଖେଇବି କି ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୁଁ ନିହାତି ଫୁଲ ଭିଡିଓଟା ଆଣିବି। ଚାଲନ୍ତୁ ଦେଖିବା ମୋ ଭିଡିଓରେ ଆଜି କଣ କଣ ଇଣ୍ଟରେଷ୍ଟିଂ ଅଛି। ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ଆଜି ପାଇବେ ଆଉ ଫନି ବି ପାଇବେ। ଚାଲନ୍ତୁ ଦେଖିବା। ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରୁଛି ଏଇଟା। ଏଇଠି ମୋ ଦିଦି ବେଲପଣା ବନଉଥିଲେ। ବେଲପଣା ବନେଇକି ଆଣିକି ମୋତେ ଦେଲେ ଗୋଟେ ଗ୍ଲାସ୍ ପୁରା। ଏଥିରେ କିଛି ପଡ଼ିନି, ପ୍ଲେନ୍ ବେଲ, ଯେଉଁଟାକି ପେଟ ଥଣ୍ଡା କରିବା ପାଇଁ ୟୁଜ୍ ହୁଏ। ବାସ୍, ଆମେ ତାକୁ ପିଇ ଦେଇଥିଲୁ। ତାପରେ ମମି ଏଇଠି ଆଜି ଯେଉଁ କରୁଥିଲେ, ଆମର ଜାଣିଛନ୍ତି ନା କଇଁଆ, ଯେଉଁ କଇଁଆ ତେନ୍ତୁଳି ଯେଉଁ ଖଟା କୁହନ୍ତି, ଜାଣିଥିବେ। କଇଁଆ ଆମର କୁହନ୍ତି ଓଡ଼ିଆରେ, ତେନ୍ତୁଳି ବି କୁହନ୍ତି। ବାସ୍, ସେଇଆକୁ ମମି ତାର ଦେହରୁ ତେନ୍ତୁଳିରୁ ମଞ୍ଜି ବାହାର କରୁଥିଲେ। ମଞ୍ଜି ବାହାର କରିକି ତାକୁ ତେନ୍ତୁଳି ଖଟା ବନେଇବେ। ଦେଖନ୍ତୁ କେତେ ସୁନ୍ଦର ସେ ବସିକି ପନିକିରେ, ଏଇଟା ପନିକି କୁହନ୍ତି, ଆପଣଙ୍କର କ'ଣ କୁହନ୍ତି କମେଣ୍ଟରେ କହିବେ ତ। ଆମର ତ ତେନ୍ତୁଳି କୁହନ୍ତି ୟାକୁ ଆଉ ଏଇଟାକୁ ପନିକି କୁହନ୍ତି। ତ ପନିକିରେ ମମି ବସିକି ସେ ଯେଉଁ ମଞ୍ଜି ଗୁଡ଼ାକୁ ତେନ୍ତୁଳିରୁ ବାହାର କରିକି ଖଟା ବନଉଥିଲେ। ତେନ୍ତୁଳି ଖଟା, ଯେଉଁଟାକି ଆମର ଆମେ ଗୁପଚୁପ୍ କଲେ ଖଟା ପାଣିରେ ପଡ଼େ। ଆପଣ ଜାଣିଥିବେ ନିହାତି, ଆପଣ ତ ବାହାରୁ କିଣୁଥିବେ, କିନ୍ତୁ ଆମର ଯେହେତୁ ଗାଁ, ତ ଆମ ଗଛରେ ହେଇଛି। ତ ତାକୁ ବସିକି ମମି ସେଦିନ ଖରାରେ ଆଣିକି ଶୁଖେଇ ଦେଇଥିଲେ। ଶୁଖେଇ ସାରିକି ତାକୁ ସବୁ ବସିକି ପନିକିରେ ଏମିତି କାଟିକିନି ବନଉଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାଙ୍କ ବନେଇବା ପ୍ରୋସେସଟା, ତାହେଲେ ମୋତେ କମେଣ୍ଟରେ କହିବେ। ମୁଁ ଏହାର ସ୍ପେଶାଲ ଭିଡ଼ିଓ ଆଉ ଗୋଟେ ବନେଇଦେବି, ବନେଇକି ପୋଷ୍ଟ କରିବି। ଦେଖନ୍ତୁ କେତେ ସୁନ୍ଦର ମମି ତାଙ୍କୁ ସବୁ ଏତେ ଗୁଡ଼ା କାଢ଼ି ସାରିଲେଣି ଆଉ ବହୁତ ଜଲ୍ଦି ଜଲ୍ଦି ବି କାଢ଼ି ଦେଉଛନ୍ତି। ମୋ ଦେଇ ତ ଏସବୁ ସମ୍ଭବ ନୁହଁ। ଆଜିକାଲିର ପିଲା କ'ଣ ଏସବୁ କରିପାରିବେ? କିନ୍ତୁ ଆମ ମାଆ ମାନେ କେତେ କଷ୍ଟ କରନ୍ତି ଆଗରୁ। ମମି ତ ବସିକି କୁହନ୍ତି, ଆଗରୁ ତାଙ୍କ ଶାଶୁ ଯେତେବେଳେ ଥିଲେ, ଏଗୁଡ଼ା ତ ସମସ୍ତେ ବସିକି କରୁଥାନ୍ତି। ବଟ୍ ଆଜିକାଲି ତ ଆମେ ଏଗୁଡ଼ା ସବୁ ଶିଖିନୁ। ତ ଘରର ଯେହେତୁ ପରମ୍ପରା ଯେଉଁ ଏଇସବୁ ଜିନିଷ ଗୁଡ଼ା ଅଛି, ଆମକୁ ସବୁ ଶିଖିବାକୁ ପଡ଼ିବ। ଆମେ ତ ଚାହୁଁଛୁ ଦୋକାନରୁ କିଣି ଆଣୁଛୁ ଆଉ କରିଦେଉଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୋତେ ଇଣ୍ଟରେଷ୍ଟ ଆଉ ମୋଟିଭେସନ୍ ବି ହେବ ଯେ ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ା ବନେଇ ପାରିବି। ଠିକ୍ କହିଲି ନା? ତାପରେ ତ ଆମେ ଖାଇକି ରାତିରେ ଶୋଇ ପଡ଼ିଥିଲୁ। ହଠାତ୍ ରାତି 2ଟା ବେଳେ ଉଠିଲୁ, କାହିଁକିନା ଏଇଟା ବରଯାତ୍ରୀ, ଆମ ଗାଁର ଜଣଙ୍କର ବାହାଘର ହେଇଥିଲା। ସିଏ ବୋଧେ ଲଭ୍ ମ୍ୟାରେଜ୍ କରିଛନ୍ତି କି କ'ଣ ମୁଁ ଜାଣେନି, କିନ୍ତୁ ଆଜି ଗାଁ ସନ୍ଧ୍ୟା ପାଖରୁ ବୁଲୁଛନ୍ତି, ଗାଁ ସାରା, ଗାଁ ସାରା ବୁଲୁଛନ୍ତି ଏମିତି ପୁରା ବ୍ୟାଣ୍ଡ ବ୍ୟାଣ୍ଡ ବଜେଇକି। ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଡ୍ୟାନ୍ସ ବି କରୁଥିଲେ ସମସ୍ତେ। ମୁଁ କ୍ଲିପ୍ ଛୋଟ ଛୋଟ ଏଡ଼୍ କରିଛି। ଯାଇପାରିଲିନି ପାଖକୁ, କାହିଁକିନା ରାତି 2ଟା ହେଇଯାଇଥିଲା ଆଉ ସମସ୍ତେ ଥିଲେ ଘରେ। ତ ଲୁଚି ଲୁଚି ତ ଭିଡ଼ିଓ କରିବାକୁ ପଡ଼ୁଛି। ତ ମୁଁ ତ ଯାଇକି ସେମିତି ଦେଖେଇକି ଭିଡ଼ିଓ କରିପାରିବିନି, ନହେଲେ କିଏ କ'ଣ କହିଦେବ। ଏଇଟା ଦେଖନ୍ତୁ ଆମ ମାଟି ଘର। ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା ପକ୍କା ନା ମାଟି କହିଲେ? ଏଇଟା ମାଟିରେ ହେଇଛି ଘରଟା। ମୁଁ ଆର ପୁରା ବ୍ଲଗ୍ ବି ବନେଇବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ଆପଣ ମୋତେ ନିହାତି କହିବେ, ତାପରେ ମୁଁ ଆପଣଙ୍କୁ ବନେଇକି ଦେବି। ଏଇଟା ମୋ ଜେଜେବାପା ବନେଇଥିଲେ, ତାଙ୍କ ଟାଇମ୍ର ଘର। କେତେ ପୁରୁଣା କବାଟ ଦେଖୁଛନ୍ତି ତ? ଏଇଟା ଧାନ, ଇଏ ଧାନ ପେଣ୍ଡି କୁହନ୍ତି ୟାକୁ। ଲକ୍ଷ୍ମୀ ଗୁରୁବାର ମାଣବସାରେ ଯେଉଁଟା ପୂଜା ହେଇକି ଲାଗିଥାଏ। ତ ତାପରେ ଏଇଠି ମୋ ଭାଇ ଭଉଣୀମାନେ ଟିକେ ଖେଳୁଥିଲେ। ମୁଁ ଘର ଟିକେ ଟିକେ ଦେଖେଇଛି। ଆପଣମାନଙ୍କୁ ଯଦି ଦରକାର ତ ମୋତେ କହିବେ। ଆଣ୍ଟି ଏଇଠି ଆଳୁ ଭର୍ତ୍ତା ବନଉଥିଲେ। ମୁଁ ଯାଇଥିଲି କ'ଣ ରୋଷେଇ ହେଉଛି ଦେଖିବା ପାଇଁ। ବାହାରେ ଆସି ଦେଖେ ତ କେତେ ଖରା, ଏତେ ଖରା ଯେ କୁକୁରମାନଙ୍କୁ ଦେଖନ୍ତୁ ତ, ସେ ଟିକେ ଛାଇରେ ଆସିକି କେମିତି ଶୋଇଛନ୍ତି। ମୁଁ ଯେମିତି ଗଲି, ସେ ମୋତେ ଟିକେ ଅନେଇ ଦେଲା। ତାପରେ ଆମେ ପଳେଇଥିଲୁ। ଭାଇଙ୍କର କେଉଁଠି କାମ ଥିଲା, କହିଲେ ମୋତେ ଟିକେ ଆସିକି ସ୍କୁଟିରେ ଛାଡ଼ି ଦେଇଯା। ତ ମୁଁ ଯାଇଥିଲି ତାଙ୍କୁ ଛାଡ଼ିବା ପାଇଁ ତାଙ୍କ ସାଙ୍ଗ ଘର ପାଖକୁ। ସେ କୁଆଡ଼େ ଗଲେ। ଦେଖୁଛନ୍ତି ତ କେତେ ଖରା। ଖରାରେ ପୁରା ସିଝି ସାରିଲିଣି ମୁଁ। ସିଝିକି ପୁରା, କହିଲି ନା, ନଈର ପୋଖରୀ ପାଣି କ'ଣ ଶୁଖିବ? ମୁଁ ତ ନିଜେ ଶୁଖିଗଲିଣି। ଏତେ ଖରା, ଏତେ ଖରା। କେତେ ବଡ଼ ପୋଖରୀ ଦେଖୁଛନ୍ତି? ମୁଁ ଏଇଟା ଆପଣଙ୍କୁ ଦେଖାଉଥିଲି। ଏଡ଼େ ବଡ଼ ପୋଖରୀଟା, ଏଇଠି ଗାଧେଇଲେ କେତେ ଖୁସି ଲାଗୁଥିବ ନା? ତାପରେ ଘରକୁ ଆସିଲା ବେଳକୁ ମମି ପରିବା କାଟୁଥିଲେ, ଆଣ୍ଟି ସମସ୍ତେ ବସି ଭଣ୍ଡା ପତୁଆ ହେଉଛି ତ କରୁଥିଲେ। ଏଇଠି ଆମେ, ମୁଁ ରୋଡ଼ର କ୍ଲିପ୍ କିଛି ଆଡ଼୍ କରିଦେଇଥିଲି। ମୋ ଭାଇ ଯାଉଛି ସାଇକେଲ ଚଲେଇକି। ଗାଁ ଦେଖୁଥିଲି, ଆମ ଗାଁ ଗହଳି ପରିବେଶ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ତାପରେ ଆମେ ଟିକେ ଯାଇଥିଲୁ ଆମ ବାଡ଼ିକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ଧାନ ଚାଷ। ଆପଣମାନଙ୍କୁ ଭଲ ଲାଗୁଛି ନା? ଏଇଟାକୁ କୁହନ୍ତି ନା ଗାଁର ସୁନା। ଗାଁର ସୁନାକୁ ତ ଧାନ ହିଁ କୁହନ୍ତି ନା, ଧାନକୁ ହିଁ କୁହନ୍ତି ନା। ତ ତାପରେ ମୁଁ ଆସି ଯାଇଥିଲି ଘରକୁ। ଆଣ୍ଟି ରୋଷେଇ କରୁଥିଲେ, ଟିକେ ପଳେଇ ଆସିଥିଲି ଦେଖିବାକୁ କ'ଣ ବନଉଛି। ସାନ ଭଉଣୀ ମୋ ପଛପଟରୁ ଅନଉଛି, ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡିଓଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ।